ମୁଁ ଇଞ୍ଜେକ୍ସନ ଖାଇବିନି, ମତେ ଖାଇବାକୁ ଦିଅନ୍ତୁ, ମୁଁ ଯିବିନି। ଆରେ ମତେ ଟେକିକି ନେଇଗଲେ, ମୁଁ ଯିବିନି ଇଞ୍ଜେକ୍ସନ ଖାଇବାକୁ। ହଉ ମତେ ନିଅନି, ହଉ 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 ହଉ। ମାଉସୀ ମତେ ବଞ୍ଚେଇ ଦେବେ, ଇଞ୍ଜେକ୍ସନ ଖାଇଦେବି। ଆଲୋ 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 ଆଲୋ, କାଟିଲା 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 କାଟିଲା, ଛାଡେ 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 ଛାଡେ। ଓହୋ ମାମା ପଇସା ଟା ଦେଇନ। ଆରେ ପଇସା ଦିଅ, ସହଜେ ତ ମତେ ଖୁଆଇଲା ଇଞ୍ଜେକ୍ସନ, ତାଙ୍କୁ ପଇସା ବି ଦଉନ। କଣ କରିବ ତମେ, କିଛି ବୁଝିପାରୁନି। ପଇସା ଦିଅ ତାଙ୍କୁ ଜଲ୍ଦି, ସିଏ ବି ରୋଜଗାର କରିବେ କି ନାଇଁ, ଖାଲି ତମେ ରୋଜଗାର କରିବ ନା କଣ? ପଇସା ନ ଦେଇକି ପଳେଇ ଆସୁଛନ୍ତି, ଭାରି ସିଆଣିଆ ଆଉ, ଭାରି ସିଆଣିଆ ତମେ। ନିଅ ଭାଇ ପଇସା ନିଅ ଜଲ୍ଦି, ମୁଁ ଯିବି ଟିକେ, ମୋ ଖାଲି କୁଣ୍ଡେଇ ହେଇଗଲାଣି ସେ ଜାଗାଟା, ବିନ୍ଧିଲାଣି ମୋ ସେ ଜାଗାଟା, ଖାଲି ବିନ୍ଧିଲାଣି ସେ ଜାଗାଟା ମୋର। ଓହୋ ଜଲ୍ଦି ଚାଲିଲ, କାହିଁ ନିଶା ନିଶା ଲାଗିଲାଣି ଖାଲି ମତେ, ଏଇ ନିଶା ମିଶେଇ ଦେଇଛନ୍ତି ବୋଧେ ଏଇଥିରେ। ଓହୋ ମୁଣ୍ଡ ଖାଲି ବୁଲେଇଲାଣି। ମାମା ଜଲ୍ଦି ଚାଲ, କଥାବାର୍ତ୍ତା ପରେ ହବ। ପଇସା ଟା ନବା ତ ଆଗଙ୍କର ଆଉ। ଓହୋ ଘରେ ଆସି ଖାଇଦେଲେ ସେ ନିଶା ଟିକେ କମିଗଲା, ଭୋକ କଷ ଜୋରେ ମାରୁଥିଲା, କଣ କହିବି ଆଉ। ଓହୋ